ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କାର୍ପେଣ୍ଟର ସଲ୍ୟୁସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି ଏ ସିଲିଂର ମେକିଂ କେମିତି ହୁଏ, କେମିତି, ଆଉ ଏହାକୁ କୁହାଯାଏ ଓପନ୍ ସେଲ୍ ସିଲିଂ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ପ୍ରୋସେସ୍ କହିବି। ପ୍ରଥମେ ତ ମେନ୍ କଥା ହେଲା, ଏଥିରେ ଆମକୁ ଯେତିକି ମେଟେରିଆଲ୍ ଦରକାର, ମେଟେରିଆଲ୍ର ପାଞ୍ଚ ପାଞ୍ଚ ସବୁ ଦରକାର। ଏବେ ଏପଟେ ଦେଖନ୍ତୁ, ଏପଟେ ହୋଲ୍ ଅଛି, ଏଥିରେ ବି ହୋଲ୍ ଅଛି, ଏଥିରେ ହୋଲ୍ ଅଛି। ହୋଲ୍ ଅଛି ଆମର ପାଞ୍ଚଟା, ଆଉ ଏପଟେ ହୋଲ୍ ନାହିଁ ପାଞ୍ଚଟା। ଆଉ ଏପଟେ ତା ସାଇଡ଼୍ ପତି ଲାଗିବା ପାଇଁ, ଦେଖନ୍ତୁ, ଏପଟେ ଅଲଗା କଟର, ସେପଟେ ଅଲଗା କଟର। ସାଇଡ଼୍ରେ ପତି ଲାଗିବା ପାଇଁ ସାଇଡ଼୍ରେ ପତି ଦୁଇ ଦୁଇଟା ଲାଗିବ, ଦୁଇଟା ହୋଲ୍ ବାଲା, ଦୁଇଟା ବିନା ହୋଲ୍ ବାଲା ସାଇଡ଼୍ ପତି। ଟୋଟାଲ୍ ଆମକୁ ଦରକାର 14 ପିସ୍ ପଟି ଦରକାର, ସିଙ୍ଗଲ୍ ଆଉ ସାଇଡ଼୍କୁ ମିଶେଇକି ଗୋଟେ କମ୍ପ୍ଲିଟ୍ 600 ବାଇ 600ର ଟାଇଲ୍ ବନେଇବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୋଟେ ପ୍ରୋସେସ୍ ବତାଉଛି କେମିତି କ'ଣ। ପ୍ରଥମେ ତ ମେନ୍ ଥିଲା, ହୋଲ୍ ବାଲା ହଉ କି ବିନା ହୋଲ୍ ବାଲା ହଉ କି ମଝିରେ ଯେଉଁ ପତି ଲାଗେ, ସେଥିରେ କ'ଣ କରିବା ଆମେ ନା ପାଞ୍ଚ ପାଞ୍ଚଟା ପାଞ୍ଚଟା ପ୍ରଥମେ ରଖିଦେବା, ହୋଲ୍ ବାଲା ହଉ କି ବିନା ହୋଲ୍ ବାଲା। ତାପରେ ଯଦି ହୋଲ୍ ବାଲା ରଖିଥିବେ ପାଞ୍ଚଟା, ତାପରେ ବିନା ହୋଲ୍ ବାଲା ଆଣିକି ତାପରେ ତା ଯେଉଁ ଯେତିକି କଟ୍ ଆଉଟ୍ ଥିବ, ଯେଉଁ ସେ ସାଇଜ୍ରେ ମେସିନ୍ କଟିଂ ହେଇଥିବ, ଆପଣ ଗୋଟେ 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 ଆମ ଆପଣ ଇନ୍ କରିପାରିବେ, ମାନେ ପୁସ୍ କରିକି ତାକୁ ସେଟ୍ କରିପାରିବେ। ଆଉ ଏମିତି ଏମିତି କରିଚାଲିବେ। କରିଚାଲିଲା ପରେ ଏଠି ଟାଇମ୍ ଲାଗିବ, କାହିଁକି ନା ଟିକେ ସେଥିରେ ପୁରା ପତଲା ପତଲା ପତି ରହୁଛି। ଯଦି ଆପଣ ଠିକ୍ ସେ ନ କରିବେ, ବେଣ୍ଡ ହେଇଯିବ। ଯଦି ବେଣ୍ଡ ହେଇଗଲା, ଆପଣ ତାକୁ ମ୍ୟାନେଜ୍ କରିପାରିବେ ନାହିଁ। ପୁଣି ଯଦି ମ୍ୟାନେଜ୍ ସିଧା କରନ୍ତୁ, ଇଏ କରନ୍ତୁ, ମେନ୍ ହେଲା ଏ ଜିନିଷ ସ୍କ୍ରାଚ୍ ଫ୍ରାଚ୍ ଟିକେ ବଞ୍ଚେଇ ରଖିବେ। ଆଉ କୌଣସି ଯଦି ମୁଁ କୌଣସି ପଟି ଗୋଟେ କାର୍ଟୁନ୍ ଥିଲା, କାର୍ଟୁନ୍ ଉପରେ ମୁଁ ବସିକି କରୁଛି କି ବିଛେଇ କରୁଛି, ଆଉ ସେମିତି କୌଣସି ଯାହା ବି କରିବେ, ଯଦି ଏମିତି ନ କରିବେ ତାହେଲେ ସ୍କ୍ରାଚ୍ ହେଇଯିବ ଆଉ ତଳୁ ଦେଖାଯିବ ଯେ ସ୍କ୍ରାଚ୍ ହେଲା ପରି। ଆପଣ ଏତିକି ଧ୍ୟାନ ଦେବେ, ସେଥିରେ କୌଣସି ପ୍ରକାର ହେଭି ପ୍ରେସର୍ କରିବେ ନାହିଁ, ନହେଲେ ବେଣ୍ଡ ହେବାର ଚାନ୍ସେସ୍ ଅଧିକା ରହୁଛି। ଆପଣ ଚେଷ୍ଟା କରିବେ ହାଲକା ତାକୁ ଦୁଇ ସାଇଡ଼୍ରୁ ତଳୁ ଆଉ ଉପରୁ ଯେଉଁ ପତି ରହୁଛି, ତାକୁ ଚାପିକି ହାଲକା ଚେଷ୍ଟା କରିବେ ତା କଟଆଉଟ୍ରେ ପୁସ୍ କରିବା ପାଇଁ, ତ ସେଟ୍ ହେଇଯିବ। ତାପରେ ଆମେ ଆସିବା ସାଇଡ଼୍ ପତି ଲଗେଇବା। ସାଇଡ଼୍ ପତି ଲଗେଇବାର ପ୍ରୋସେସ୍ ଠିକ୍ ସେମିତି। ଆପଣ ଯଦି ଉପର ପଟରୁ ବିନା ହୋଲ୍ ବାଲା ପତି ଲଗେଇଥିବେ, ସାଇଡ଼୍ ପତି ଉପର ପଟରୁ ଠିକ୍ ସେମିତି ଲାଗିବ। ଆଉ ତାପରେ ଉଲ୍ଟେଇ ସାରିଲା ପରେ ବିନା ହୋଲ୍ ବାଲା ଯେଉଁ ପତି ଲାଗିଥିବ, ଠିକ୍ ସେମିତି ଯେମିତି ଲଗେଇ ଆସିଥିବ, ଉପର ମଝି ପତି ଗୁଡ଼ା, ମଝି ଯେଉଁ ପତି ଅଛି, ଯେମିତି ଲଗେଇଥିବେ, ସାଇଡ଼୍ ପତି ଠିକ୍ ସେମିତି ଲାଗିବ। ଗୋଟେ କମ୍ପ୍ଲିଟ୍ ଟାଇଲ୍ ଆମର ରେଡ଼ି ହେଇସାରିଛି। ଏବେ ଆମେ ସେକେଣ୍ଡ ପାଇଁ ପ୍ରୋସେସ୍ ଆରମ୍ଭ କରିବା। ସେ ସେକେଣ୍ଡ ଠିକ୍ ସେମିତି। ଏମିତି ଆପଣ ଗୋଟେ ଟାଇଲ୍ ପାଇଁ ଆପଣ ଯଦି 14ଟା ୟୁଜ୍ କରୁଛନ୍ତି, ସେଇ ହିସାବରେ ଆପଣ କାଲକୁଲେଟ୍ କରିଦେବେ। ତା ଭିତରେ ଆପଣ ଯଦି 200, ଏଇଟା ରହିଛି ଆମର 600 ଏମ୍ ଏମ୍ ବାଇ 600 ଏମ୍ ଏମ୍। ଆଉ 600 ଏମ୍ ଆପଣ ଯଦି ଚାହିଁବେ, ଆପଣଙ୍କର ଲାଷ୍ଟ ମୁମେଣ୍ଟରେ ଏତେ ଆସିବ, 200 ଏମ୍ ଏମ୍ ହଉ, 100 ଏମ୍ ଏମ୍ ହଉ କି 150 ଏମ୍ ଏମ୍ ହଉ, ସେଥିରେ ଆପଣ ଯେଉଁ ପିସ୍ ଯେତିକି ଦରକାର ସେଇଥିରେ କାଟିପାରିବେ ଆଉ ତା କଟ୍ ଆଉଟ୍ ମ୍ୟାଚ୍ ହେଇଯିବ। ପ୍ରତ୍ୟେକ 100, 200, 300, 400, 500ର ଆପଣଙ୍କ କଟ୍ ଆଉଟ୍ ମ୍ୟାଚ୍ ହେବ। ତାପରେ 600 ଆପଣଙ୍କୁ ଲାଷ୍ଟ ପତି ଲଗେଇତେ ପଡ଼ୁଛି। ଫାଇନାଲି ଆମର ଯେତିକି ଟାଇଲ୍ ଆମର ରେଡ଼ି ହେଇସାରିଛି। ଆମର ଟୋଟାଲ୍ ଛଅଟା ସିଙ୍ଗଲ୍ ପିସ୍ ଦରକାର, ବିନା କଟ୍ ପିସ୍ରେ 600 ବାଇ 600 ଦରକାର ଛଅଟା। ସେଥିପାଇଁ ମୁଁ ଆଗରୁ ଦୁଇଟା ସେପଟେ ବନେଇଥିଲି, ଆଉ ଆମର ଏଇ ରହିଲା ଚାରିଟା, ଆଉ ଦୁଇଟା ସେପଟରେ ଅଛି। ତ ଚାଲନ୍ତୁ, ଆପଣଙ୍କୁ ପ୍ରୋସେସ୍ ଲଗେଇବି, କେମିତି କ'ଣ ଲଗାଇବାର ଅଛି, କେମିତି ନାହିଁ। ପ୍ରଥମେ ଏମିତି ଯେତିକି ଫ୍ରେମ୍ ବନା ହେଇଛି, ଏଟା ତାର ଅଲଗା ପ୍ରକାର ଗ୍ରୁପ୍ର ସବୁ ପତି ଆସେ। ମୁଁ ଅଲରେଡ଼ି ଲଗେଇ ସାରିଛି। ମେନ୍ ମେନ୍ ସେ 1200 ଏମ୍ଏମ୍ର ଆସେ, 600 ଏମ୍ ଆସେ, ଆଉ 2300ରେ ଆସେ। ତ ମୁଁ କ'ଣ କଲି ନା, ଏଇଟା ଆମର 1200 ବାଇ 6, 1200 ଲଗେଇଦେଲି, ପ୍ଲସ୍ 600 ଲାଗିଲା, ଆଉ ଏଇଟା 2300 ଯେଉଁ ପିସ୍ଟା ଆସେ ଲଗେଇଲା ନାହିଁ। ଆଉ ଚାରିପଟରେ ଏଲ୍ ଟାଇପ୍ର କିଛି ଏଲ୍ ସେପ୍ର ପତି ଆସେ, ତାକୁ ମୁଁ ଆଗେ ଲଗେଇ ଦେଇଥିଲି। ସେଟା ମୁଁ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓରେ ଆପଣଙ୍କୁ ଜଣେଇବି ସେଟା କେମିତି। ସେଟା ନର୍ମାଲ୍ ରୁହେ, ସେମିତି ଜଣେଇଲି ନାହିଁ। ସେଟା ବି ସେମ୍ 600, 300, ଏମିତି 600 ଆଉ 100 100ର, ସେଟା ବି ସେମିତି କଟ୍ ଆଉଟ୍ ମ୍ୟାଚ୍ ହୁଏ। ସବୁଥିରେ ସେମ୍, କିନ୍ତୁ ଏଟା ଯଦି ରହିବ, ସିଏ ବି ସିଏ ରହିବ। ଚାଲନ୍ତୁ, କମ୍ପ୍ଲିଟ୍ ଟାଇଲ୍ ଲଗେଇ ଦେଖେଇଦେବି। ଅଲରେଡ଼ି ଦୁଇଟା ଆପଣ ଲାଗିଗଲା। ଏମିତି ଗୋଟେ ଗୋଟେ ପ୍ରୋସେସ୍ରେ ଆପଣ ଆମେ ଲଗେଇଦେବା। ଆଉ ସବୁ ମନେ ରଖିଥିବେ, ଏଥିରେ ଯେମିତି କୌଣସି କୌଣସି ପତି, 600 ଯେଉଁ ପତି ମୁଁ ଲଗେଇଛି, କି କୌଣସି ପ୍ରକାର ଯଦି ଭୁଲ ଭାଲ ହେଲା, ତ ସେ ପତି ୱେଷ୍ଟରେ ଚାଲିଯିବ। ତାକୁ ମ୍ୟାନେଜ୍ କରିପାରିବନି, ସେ ୱେଷ୍ଟରେ ଫିଙ୍ଗାରେ ଯିବ, ନହେଲେ ସେ ଅନ୍ୟ କେଉଁ ଜାଗା ଲାଗିପାରିବ, ଏ ଜାଗା ଲାଗିପାରିବ ନାହିଁ। ତ ମୁଁ ଆପଣଙ୍କୁ କହିଥିଲି ଯେ 100, 200, 300 ଯେତିକି ପିସ୍ ଲାଷ୍ଟରେ ବଞ୍ଚିଲା, ତ ସେଥିରେ ଆମେ କରିପାରିବା। ଯେମିତି ମୁଁ ଏପଟୁ ଷ୍ଟାର୍ଟିଂ ପଏଣ୍ଟ ନେଇଛି 600ରୁ, ସେ ଲାଷ୍ଟ ଗୋଟେ ସେପଟେ ଯେଉଁ ଅଛି, ଯେଉଁ ଏଇପଟରେ ଯେଉଁ ଆପଣ ଦେଖିଲେ ଏବେ, ଏଥିରେ କ'ଣ ନା ମୁଁ ଲାଷ୍ଟ 300 ଏମ୍ ଆସିଲା। ତ 300 ଏମ୍ ମୁଁ କ'ଣ ଆପଣଙ୍କୁ କହିଥିଲି ଯେ 100, 200, 300, 400, 500ରେ ଆପଣଙ୍କ ସିଙ୍ଗଲ୍ ପିସ୍ ଲାଗିବ ଆଉ ସାଇଡ଼୍ ପତି ଆପଣଙ୍କର ପତି ଲାଗିବ ସାଇଡ଼୍ରେ। ତ ଏଥିରେ ମୁଁ ନା 300 ଏମ୍ଏମ୍ର ଯେଉଁଟାକି ସେ ପିସ୍ର ସିଙ୍ଗଲ୍ ପିସ୍ରେ ମୁଁ ମଝିରୁ କାଟିଦେଲି। କାଟିଲା ପରେ ମୋର 300 ଏମ୍ ହେଇଗଲା। ତ ସେମିତି ଜିନିଷ ମୁଁ ରେଡ଼ି କରିଦେଲି। ରେଡ଼ି କଲା ପରେ ମୋର ଇଏ କମ୍ପ୍ଲିଟ୍। ଇଏ ଆମର ନର୍ମାଲି ଲିଫ୍ଟ ଏରିଆ ନହେଲେ କୌଣସି ପ୍ରକାର ଟଏଲେଟ୍ ଏରିଆରେ ଇଏ ୟୁଜ୍ ହୁଏ। ତ ଆମେ ଏଥିରେ ଟଏଲେଟ୍ ଏରିଆରେ ୟୁଜ୍ କରୁଛୁ, ନହେଲେ କୌଣସି ସ୍ପେସ୍ରେ ୟୁଜ୍ ହୁଏ। ଧନ୍ୟବାଦ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।